କୃଷିରେ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଭାରତ ଓ ପାକିସ୍ତାନ। ଫେବୃଆରୀ 24 ତାରିଖ ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି ରାଜିନାମା। ଏ ବାବଦରେ ଦୁଇ ଦେଶ ତରଫରୁ ପ୍ରକାଶ ପାଇଛି ମିଳିତ ଘୋଷଣାପତ୍ର। ଭାରତର ବୃଦ୍ଧି ପାଉଥିବା ଆନ୍ତର୍ଜାତିକ ପ୍ରଭାବ ଯୋଗୁଁ ସମ୍ପର୍କ ସୁଧୁରିବାକୁ ଆଗ୍ରହୀ ପାକିସ୍ତାନ। ବର୍ଷ ବର୍ଷ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ବିଗିଡ଼ିଥିବା ସମ୍ପର୍କରେ ଘଟିଛି ଏକ ନୂଆ କଥା। ଦୁଇ ଦେଶ ଜାରି କରିଛନ୍ତି ଏକ ମିଳିତ ଘୋଷଣାନାମା। ଏଥିରୁ ଜଣାପଡ଼ିଛି ଉଭୟ ଦେଶ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ ଅସ୍ତ୍ରବିରତି ନିୟମ ଲାଗୁ ପାଇଁ ରାଜି ହୋଇଛନ୍ତି। ଦୁଇ ଦେଶର ଡାଇରେକ୍ଟର ଜେନେରାଲ ଅଫ୍ ମିଲିଟାରୀ ଅପରେସନ ବା ଡିଜିଏମ୍ଓଙ୍କ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଏହି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 24 ତାରିଖ ମଧ୍ୟରାତ୍ରରୁ ଲାଗୁ ହୋଇଛି ଏହି ନିୟମ। ଦୁଇ ଦେଶ ମଧ୍ୟରେ 2003ରୁ ଅସ୍ତ୍ରବିରତି ନିୟମ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପାକିସ୍ତାନ ନିଜ ଆଡୁ ସବୁବେଳେ ଏହି ନିୟମକୁ ଉଲ୍ଲଂଘନ କରିଆସୁଥିଲା। ନିଜର ସେନା ଏବଂ ଆତଙ୍କବାଦୀଙ୍କୁ ଏଲ୍ଓସିଠାରେ ମୁତୟନ କରି ଅଶାନ୍ତି ତଥା ଉତ୍ତେଜନା ସୃଷ୍ଟି କରୁଥିଲା। ତେବେ ଦୁଇ ଦେଶର ସୀମା ଓ ଅନ୍ୟାନ୍ୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଶେଷରେ ପୁରୁଣା ରାଜିନାମାକୁ ସମ୍ମାନ ଦେଇ ଅସ୍ତ୍ରବିରତି ପାଇଁ ପୁଣି ରାଜି ହୋଇଛି ପାକିସ୍ତାନ। ଏଣିକି ଦୁଇ ଦେଶ ମଧ୍ୟରେ ବୁଝାମଣା ବଢ଼ାଇବା ପାଇଁ ହଟ୍ଲାଇନ୍ ଯୋଗେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବା ସହିତ ସୀମାରେ ଫ୍ଲାଗ୍ ବୈଠକ ମଧ୍ୟ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ପାକିସ୍ତାନ ତରଫରୁ ସବୁବେଳେ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ଘଟୁଥିବାରୁ ଭାରତ ତାହାର ଉଚିତ ଜବାବ ଦେଇ ଆସିଛି। ସୂଚନା ଅନୁସାରେ କେବଳ 2020ରେ ସୀମାରେ 4654 ଅସ୍ତ୍ରବିରତି ଘଟଣା ଘଟିଛି। ଏପରିକି 2021ରେ ଏଯାଏ 591 ଘଟଣା ଘଟିଥିବାର ଜଣାପଡ଼ିଛି। ଏଦ୍ୱାରା ଅନେକ ସୁରକ୍ଷା କର୍ମୀଙ୍କ ସହ ସୀମାରେ ରହୁଥିବା ସାଧାରଣ ନାଗରିକ ନିହତ ହୋଇଛନ୍ତି। ତେବେ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଆଗ୍ରହୀ ହେବା ପଛରେ ଚୀନର ଭୂମିକା ଥାଇପାରେ ବୋଲି ଅନୁମାନ କରାଯାଉଛି। ନିକଟରେ ତିଧତ୍ର ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ଘଟିଥିବା ସୈନ୍ୟ ଅପସାରଣ ଘଟଣାରୁ ପାକିସ୍ତାନ ମଧ୍ୟ ଏଲ୍ଓସିରେ ଶାନ୍ତି ପ୍ରତିଷ୍ଠା ପାଇଁ ଇଚ୍ଛା ପ୍ରକାଶ କରିଛି। ଏହାଛଡ଼ା ଭାରତର ଟିକା କୂଟନୀତି ଯୋଗୁଁ ଏବେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ବିଶେଷ କରି ଏସୀୟ ରାଷ୍ଟ୍ରଗୁଡ଼ିକ ଭାରତ ସହିତ ବନ୍ଧୁତା ଘନିଷ୍ଠ କରିଥିବାରୁ ପାକିସ୍ତାନ ଏକ ଘରିକିଆ ନ ହେବା ପାଇଁ ଏହି ଉପାୟ ଚିନ୍ତା କରିଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।